ଜୟ ଜଗନ୍ନାଥ ବନ୍ଧୁଗଣ, ଲୀନା ଆଣ୍ଡ ସାନୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଭାଦ୍ରବ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ବାଲି ତୃତୀୟା ବ୍ରତ ପାଳନ କରାଯାଇଥାଏ। ଭାଦ୍ରବ ମାସ ମାନେ 17/9/2023 ତାରିଖରେ ପଡ଼ିଥାଏ ଆମର ବାଲି ତୃତୀୟା ଓଷା। ଏହି ବ୍ରତଟି କେଉଁମାନେ କରିଥାନ୍ତି, ଚାଲନ୍ତୁ ଜାଣିବା। ଏହି ବାଲି ତୃତୀୟା ଉପବାସ ପରଦିନ ପଡ଼ିଥାଏ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ଆଉ ଗୋଟିଏ ବଡ଼ କଥା ହେଉଛି କି ବାଲି ତୃତୀୟା ଉପବାସ ପଡ଼ୁଛି ଏଇ ବର୍ଷ ସୋମବାର ଦିନ, ଯାହାକୁ କି ଉମା ମହେଶ୍ୱର ବା ଶିବ ପାର୍ବତୀଙ୍କୁ ପୂଜା କରାଯାଇଥାଏ। ସୋମବାରଟି ହେଉଛି ଆମର ଶିବଶଙ୍କରଙ୍କର ପ୍ରିୟ ବାର। ମୁଖ୍ୟତଃ ମହିଳାମାନେ ଏହି ବ୍ରତଟି କରିଥାନ୍ତି, ପୁରୁଷମାନେ ଚାହିଁଲେ ବି ରଖିପାରିବେ। ଅବିବାହିତ ଝିଅମାନେ ବି ଶିବଙ୍କ ପରି ପତି ପାଇବା ପାଇଁ ଏହି ବ୍ରତଟି କରିଥାନ୍ତି। ପ୍ରାୟତଃ ମୁଁ ଦେଖିଛି ଯେ ସବୁ ମହିଳାମାନେ ଏହି ବ୍ରତ କରିଥାନ୍ତି, ଆଉ ବିଶେଷ କରି ବ୍ରାହ୍ମଣ ଘରେ ଏହି ଓଷାଟି ଥାଏ। ଯିଏ ଚାହିଁଲେ ବି ଏହି ବ୍ରତ କରିପାରିବେ, କିଛି ବାରଣ ନାହିଁ। ବିଶେଷ କରି ଏହି ବ୍ରତଟି ନିଜ ପତି ଆଉ ପୁତ୍ରଙ୍କର ମଙ୍ଗଳ କାମନା କରି, ଦୀର୍ଘାୟୁ କାମନା କରି ଏହି ବ୍ରତଟି କରିଥାନ୍ତି। ବିବାହିତ ମହିଳାମାନେ କରିଥାନ୍ତି। ଅବିବାହିତ ଝିଅମାନେ ଯଦି କାହାର ବିବାହ ବିଳମ୍ବ ହେଉଛି, ତେବେ ଶିବଙ୍କର ଏହି ବାଲି ତୃତୀୟା ଉପବାସ କରିଥାନ୍ତି ଶିବଙ୍କ ପରି ପତି ପାଇବା ପାଇଁ। ମହାଦେବଙ୍କୁ ପୂଜା କଲେ ନିଜର ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ, ସେଥିପାଇଁ ଝିଅମାନେ 16 ସୋମବାର ଉପାସ ବି କରିଥାନ୍ତି ଆଉ ମହାଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରିଥାନ୍ତି। ସେହିପରି ବାଲି ତୃତୀୟା ଉପାସ ମଧ୍ୟ କରିଥାନ୍ତି ଆଉ ଶିବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରିଥାନ୍ତି। ମା ଶକ୍ତିଙ୍କର ଆରାଧନା ମଧ୍ୟ ଝିଅମାନେ କରିଥାନ୍ତି ସୁନ୍ଦର ବର ପାଇବା ପାଇଁ ଓ ସୁଗୁଣ ସମ୍ପନ୍ନ ବର ପାଇବା ପାଇଁ। ମାଙ୍କର ନବରାତ୍ର ବ୍ରତ ମଧ୍ୟ କମ୍ ବହୁତ ମହିଳା ଏବଂ ଝିଅମାନେ ମଧ୍ୟ କରିଥାନ୍ତି। ସେହିପରି ବାଲି ତୃତୀୟା ଉପବାସ ବ୍ରତ ଏକତ୍ର ଭାବରେ ମହାଦେବ ଆଉ ମାତା ପାର୍ବତୀଙ୍କୁ ପୂଜା କରାଯାଇଥାଏ। ଏହି ବ୍ରତଟି ନିଜେ ଚାହିଁଲେ ଘରେ ମଧ୍ୟ କରିପାରିବେ, ଆଉ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରିକିରି ବି ପୂଜାଟି କରିପାରିବେ। ବାଲି ତୃତୀୟା ଉପବାସକୁ କଠିନ ବ୍ରତ ବୋଲି କୁହାଯାଇଥାଏ, କାହିଁକି ନା ଏହି ବ୍ରତରେ କୌଣସି ବ୍ରତଧାରୀମାନେ ଜଳ ଟିକେ ବି ପାନ କରିନଥାନ୍ତି କି କୌଣସି ଜଳଖିଆ ବି, ମାନେ ଫଳମୂଳ ବି ଭୋଜନ କରିନଥାନ୍ତି। ତେଣୁ ଏକ କଠିନ ବ୍ରତ ବୋଲି କୁହାଯାଇଥାଏ। ଏହି ବ୍ରତରେ, ଏହି ବ୍ରତର ପୂର୍ବଦିନ ଆମର ବିଧି ଅଛି। ବାଲି ତୃତୀୟା ପୂର୍ବଦିନ ଆମର ନିହାତି ଚକୁଳି, ବିରି ଚାଉଳରେ ଚକୁଳି କରିବା, ଯେକୌଣସି ପିଠା ହେଉ ବିରି ଚାଉଳରେ କରି ତାକୁ ଆଗ ଠାକୁରଙ୍କ ପାଖରେ ଭୋଗ ଲଗାଯାଇଥାଏ, ଏବଂ ଯିଏ ବ୍ରତଧାରୀ, ଯେଉଁ ବ୍ରତଧାରୀମାନେ ଏହି ଚକୁଳି ନିହାତି ଟିକିଏ ତୁଣ୍ଡରେ ଲଗାଇବା କଥା କୁହାଯାଇଥାଏ। ଆଉ ଗୋଟିଏ କଥା, ଏହାର ବିଧି ରହିଛି, ନିହାତି ହାତରେ ମେଞ୍ଜୁଆତି ଲାଗିବା ଦରକାର। ଏଇଟା ମେଞ୍ଜୁଆତି ଲଗାଇବ ସେଇ ବ୍ରତ ଦିନ, ମାନେ ବାଲି ତୃତୀୟା ଦିନ। ବାଲି ତୃତୀୟା ଦିନ ଯେମିତି ହେଲେ ବି ହାତରେ ଟିକେ ହେଉନା କାହିଁକି ମେଞ୍ଜୁଆତି ନିହାତି। ଆମର ଯେଉଁ ବିଭିନ୍ନ ପ୍ରକାର ଗଛ ବାଡ଼ିଆଡ଼େ ଅଛି, ପାଣି ମେଞ୍ଜୁଆତି, ପାଟ ମେଞ୍ଜୁଆତି, କାଠ ମେଞ୍ଜୁଆତି, ଗାଁ ଗହଳିମାନଙ୍କରେ ସବୁ ଅଛି, ସେଇ ମେଞ୍ଜୁଆତି ପତ୍ର ହିଁ ଲଗାଇବା କଥା ବାଟିକିରି। ଆଉ ମେହେନ୍ଦି ଲଗାଇଲେ ବି ଚଳିବ, କିନ୍ତୁ ସେଇଟା ଚଳିବ, କିନ୍ତୁ ନିହାତି ବିଧି ଅଛି ଆମର ମେଞ୍ଜୁଆତି ପତ୍ର ବାଟିକିରି ଲଗାଇବା କଥା। ଆମର ଆଉ ଗୋଟିଏ କଥା କଥାରେ ମଧ୍ୟ ଅଛି ଯେ ଏହି ଭାଦ୍ରବ ମାସ ବାଲି ତୃତୀୟା ଟିକେ ଯେଉଁ ଆମେ ମେଞ୍ଜୁଆତି ଲଗାଇଥାଉ, ଆମର ମହିଳାମାନଙ୍କର ନଖରେ ଯେଉଁ ମେଞ୍ଜୁଆତି ଲାଗିକି ଥାଏ, ସେଇଟା ମାଘ ମାସ ଯାଏଁ ଯଦି ଆପଣମାନଙ୍କ ନଖରେ ଲାଗିକି ରହିଲା, ତାହାହେଲେ ପିତୃଲୋକେ ବହୁତ ଶାନ୍ତି ହୋଇଥାନ୍ତି ଆପଣମାନଙ୍କ ଉପରେ ବୋଲି କଥାରେ ଅଛି। ତ ବିଧି ଅଛି, ଯାହାର ବାଲି ତୃତୀୟା ଅଛି ସେମାନେ ଲଗାନ୍ତୁ। ଯେଉଁମାନଙ୍କର ବାଲି ତୃତୀୟା ନାହିଁ, ବାଲି ତୃତୀୟା ଦିନ ତ ବିଧି ନାହିଁ ସେମାନେ ଲଗାଇବା ମେଞ୍ଜୁଆତି। ଯାହାର ବାଲି ତୃତୀୟା ଅଛି କେବଳ ସେମାନେ ହିଁ ବାଲି ତୃତୀୟା ଦିନ ଲଗାଇ ପାରିବେ। ତମେ ସେଇ ମାନେ ଭାଦ୍ରବ ମାସର ଅନ୍ୟ କୌଣସି ଦିନ ମେଞ୍ଜୁଆତି ନିହାତି ହାତରେ ଲଗାନ୍ତୁ। ଆପଣଙ୍କ ନଖରେ ଯେଉଁ ଦାଗ ରହିବ, ସେଇ ଦାଗରେ ହିଁ ପିତୃଲୋକେ ଶାନ୍ତି ହୋଇଥାନ୍ତି ବୋଲି ଜଣାଯାଏ, ଆପଣଙ୍କ ନଖରେ ସେହି ଦାଗ ରହିଲେ। ଏହି ବ୍ରତରେ ପୁରା ନିର୍ଜଳ ଉପବାସ ରହିବାକୁ ପଡ଼ିଥାଏ, ଦିନ ରାତି 24 ଘଣ୍ଟା ପୁରା ନିର୍ଜଳ। ମାନେ ରାତିକି ଯାଇକି ପୂଜା ହୋଇଥାଏ, ଭୋଗ ଲଗାଯାଇଥାଏ। ଯିଏ ମନ୍ଦିରରେ ଯାଇ କରନ୍ତି, ଯିଏ ଘରେ ବି କରନ୍ତି, ତ ପୁରା ଉପବାସ ରହିବାକୁ ପଡ଼ିଥାଏ। ପୂଜା ସରିବା ପରେ ସେଇ ଭୋଗ ବି ଠାକୁରଙ୍କ ପାଖରୁ ଉଠିନଥାଏ, ସେ ଭୋଗ ସେମିତି ରାତି ସାରା ଥାଏ। ଉଜାଗର ରହି ଦୀପ ଜାଳି ପୁରା ବ୍ରତଧାରୀମାନେ ଏହି ଉପାସ ଏହି ବିଧିରେ କରିବା କଥା। ସେହି ରାତିରେ ଯେତେବେଳେ ଭୋଗ ପୂଜା ସରିବ, ସଂକଳ୍ପ କରି ଯେତେବେଳେ ବ୍ରାହ୍ମଣ ପୂଜା କରିସାରିବେ, ସେତେବେଳେ କ'ଣ କରିବେ ନା ବାଲି ଆଉ ବେଲପତ୍ର, ବାଲି ଆଉ ବେଲପତ୍ର ଟିକେ ସେବା କରି ତ ରାତି ସାରା ଉଜାଗର ରହିବାକୁ ପଡ଼ିଥାଏ। ଯେଉଁ ପଞ୍ଚାମୃତ କରି ଠାକୁରଙ୍କୁ ଆମର ବସେଇ ପୁରା ଶୁଦ୍ଧପୂତ ଭାବରେ ପୂଜା କରାଯାଇଥିବ, ସେ ପଞ୍ଚାମୃତ ରଖା ହେଇଥିବ। ତା ବାସି ଦିନ ସକାଳୁ ଯାଇକି, ତା ବାଲି ତୃତୀୟା ବାସି ଦିନ ସକାଳୁ ସେହି ପଞ୍ଚାମୃତ ପାଇକିରି ବ୍ରାହ୍ମଣଙ୍କୁ ଛଞ୍ଚା ଗୋଟିଏ ଦାନ କରି, ଯେଉଁ ଭୋଗ କରିଥିବେ ସେଇ ଭୋଗକୁ ବ୍ରାହ୍ମଣଙ୍କୁ ଦେଇ, ଛଞ୍ଚାଟିଏ ସଜାଡ଼ି ରଖି ଦକ୍ଷିଣା ଦେଇ ବ୍ରାହ୍ମଣଙ୍କୁ ଦେଇ ସାରିଲା ପରେ ପଞ୍ଚାମୃତ ଟିକେ ପାନ କରି ନିଜର ବ୍ରତ ଭଙ୍ଗାଯାଏ। ଆଉ ଗୋଟିଏ କଥା, ସେଇ ଯେତେବେଳେ ଆମେ ବାଲି ତୃତୀୟା ଦିନ ରାତିରେ ପୂଜା କରିଥାଉ, ଭୋଗ କରି ଲଗାଇଥାଉ, ସେଇଠି ଗୋଟିଏ ଛୋଟିଆ ବଟା ବା ଛୋଟିଆ କାଚ ବାଉଲରେ ଆମେ ଥୋଇଥାଉ ଚାଉଳ। ଚାଉଳ ଉପରେ ଗୋଟିଏ ଗୁଆ, ଗୋଟିଏ ପଇତା ଥୋଇଥାଉ, ତାକୁ କୁହାଯାଏ ଜାଗର ଚାଉଳ। ତ କାହାର କାହାର ଅଛି, କାହାର କାହାର ନାହିଁ, କିନ୍ତୁ ସେଇ ଜାଗର ଚାଉଳ ମାନସିକ କରି ବ୍ରତଧାରୀମାନେ ଜଣ ପିଛା ଗୋଟିଏ ଗୋଟିଏ ଆଣିକିରି ବଟାରେ ଠାକୁରଙ୍କ ସାମ୍ନାରେ ଥୋଇଥାନ୍ତି। ସେଇ ବଟାରେ କ'ଣ ହୁଏ ନା ସେ ବଟା ଚାଉଳଟା ତା ବାସି ଦିନ ବ୍ରାହ୍ମଣଙ୍କୁ ଛଞ୍ଚା ଦେଇ ସାରିଲା ପରେ, ତାଙ୍କୁ ମୁଣ୍ଡିଆ ମାରି ଦକ୍ଷିଣା ଦେଇ ବିଦା କରିସାରିଲା ପରେ, ଆମେ ସେଇ ଜାଗର ଚାଉଳ ଆଉ ନଡ଼ିଆ ଯେଉଁ ଭୋଗ ହୋଇଥିବ ସେ ତାକୁ କ୍ଷୀରି ଆଗ କରି ଆଗ ସେଇ କ୍ଷୀରିକୁ ଖାଇବ, ତାପରେ ଯାଇକି ଯାହା ଖାଇବ ଚଳିବ। ତୃତୀୟା ବ୍ରତରେ ଉମା ଉମା ମହେଶ୍ୱରଙ୍କୁ ଫଳମୂଳ ଆଉ କରାଯାଇଥିବ ରାଶିରେ ଲଡ଼ୁ, ମାନେ ଆମେ ଗୋଜମୁଆଁ କରିଥାଉ, ସର୍ପ ଆକାରରେ କରିଥାଉ, ଲିଆରେ ବି କରିଥାଉ, ଚୂଡ଼ାରେ କରିଥାଉ, ମକାରେ କରିଥାଉ, ସବୁଥିରେ ଯେଉଁଥିରେ ଆପଣ ଗୋଜମୁଆଁ କରି ସର୍ପ କରିପାରିବେ, ରାଶି ଖଜା କରିପାରିବେ, ଆଉ ନାନାଦି ଫଳମୂଳ ଆଣି ଆମେ ଭୋଗ ଲଗାଇଥାଉ। କିନ୍ତୁ ସେ ଭୋଗ ଆମେ ରାତିରେ ଜମା ଉଠାଇ ନଥାଉ। ସେ ଭୋଗ ସେମିତି ରାତି ସାରା ଠାକୁରଙ୍କ ପାଖରେ ବସିଥାଏ ଆଉ ଉଜାଗର ରହି ଦୀପ ଜାଳୁଥାଉ, ଜାଳିକରି ଏ ଉପବାସ କରିବା ଉଚିତ। ତା ବାସିଦିନ ସକାଳୁ ପାହାନ୍ତିଆରୁ ଆମେ ଯେଉଁ ବାଲୁକା ଆମେ ବସାଇଥିବା, ଘରେ ଆଣିକରି ଲିଙ୍ଗ ସ୍ଥାପନା କରିଥିବା, ସେଇଥିରେ 8 ପ୍ରକାର ଫୁଲ ଫଳ ଯେଉଁ ଦେଇଥିବା, ତାକୁ ନେଇ ଆମେ ନଦୀରେ ବା ପୋଖରୀରେ ବିସର୍ଜନ କରି ମୁଣ୍ଡ ଧୋଇ ଗାଧୋଇ ପୁଣି ଆସି ଆମେ ବ୍ରାହ୍ମଣଙ୍କୁ ଛଞ୍ଚା ଦେଇ, ପୁରା ବିଧିରେ ଛଞ୍ଚା ଦେଇ ଆମେ ବ୍ରତଟିକୁ ଭାଙ୍ଗିଥାଉ। ଯେପରି ଆମର ଶିବଲିଙ୍ଗର ଆକୃତି ଆପଣମାନେ ଦେଖିଥିବେ ମନ୍ଦିରମାନଙ୍କରେ, ସେହିପରି ଆକୃତିର ଆମେ ଘରେ ଯେତେବେଳେ ଭୋଗ ପୂଜା ଆରମ୍ଭ କରିଥାଉ, ସେହିପରି ଭାବରେ ଲିଙ୍ଗ କରି ପୁରା ଆମେ ସଜାଇଥାଉ ଠାକୁରଙ୍କୁ। ବାଲି ତୃତୀୟା ଦିନ ଆମେ 3ଟା 4ଟା ବେଳକୁ ସନ୍ଧ୍ୟା ପୂର୍ବରୁ ଆମେ ଯାଇ ନଦୀକି ଯାଇ ସ୍ନାନ କରି, ମୁଣ୍ଡ ଧୋଇ ସ୍ନାନ କରି ସେଠାରେ ଆମେ ବାଲୁକା ସ୍ଥାପନ କରିଥାଉ। ଏଇ ବ୍ରତରେ ଆମର 7 ପ୍ରକାର ଫୁଲ, 7 ପ୍ରକାର ଫଳ ଆମେ ନେଇଥାଉ। ସେଇଠି ଆମେ ବାଲୁକା କରି ଆମେ ପୂଜା କରିଥାଉ ସେଇ 7 ପ୍ରକାର ଫୁଲ ଫଳ ଦେଇ। ତାପରେ ସେଇଠୁ ଗାଧେଇ ସାରିବା ପରେ ଆମେ କିଛି ଶୁଦ୍ଧ ବାଲି ଆମେ ନଦୀରୁ ଆଣିଥାଉ। ଆଣିକରି ଆମେ ଘରେ ଲିଙ୍ଗ ସ୍ଥାପନ କରି ପୁଣି ସେହି ପ୍ରକାରର 7 ପ୍ରକାର ଫୁଲ, 7 ପ୍ରକାର ଫଳ ଆଣି ଆମେ ସ୍ଥାପନା କରିଥାଉ। ସେହି ଫୁଲ ଫଳ ଗୁଡ଼ିକ ହେଲା ଭେଣ୍ଡି, ଜହ୍ନି, ସଚିନ୍ଦ୍ରା ବା ପୋଟଳ, ବରଗୁଡ଼ି, ଲେମ୍ବୁ, ଟଭା, କାନ୍ଧିଆ, ଆପଣଙ୍କର ଯାହା ହେଲେ ବି ଚଳିବ। ସେହିପରି ଭାବରେ ଆମର 7 ପ୍ରକାରର ଫୁଲ ବି ଆମେ ସଂଗ୍ରହ କରିବା। 7 ପ୍ରକାର ଫୁଲ ଫଳରେ ଆମେ ଅଧା ନେବା ସରି ନଦୀ କୂଳକୁ, ଆଉ ଅଧା ଆମେ ରଖିବା ଘରେ। ଯେଉଁ ବାଲୁକା ସ୍ଥାପନ କରିବା, ଲିଙ୍ଗ କରିକିରି ଆମେ ଯେଉଁ କରିବା, ସେଇଠି ଆମେ ଦେବା ରାତିରେ ପୂଜା କରିବା ପାଇଁ। ନଦୀ ପଠାରେ ପୂଜା ସାରି ମନ୍ଦିର ଦର୍ଶନ କରି ଘରକୁ ପ୍ରତ୍ୟାବର୍ତ୍ତନ କରିଥାଉ। ପୁଣି ରାତିରେ ଯିଏ ଯାହା ଘରେ କରନ୍ତି, ନହେଲେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଜଣଙ୍କ ଘରେ ବ୍ରାହ୍ମଣ ଆସି ସଂକଳ୍ପ କରି ପୂଜା ଆରମ୍ଭ କରିଥାନ୍ତି। ଇଏ ହେଉଛି ଆମର ବାଲି ତୃତୀୟାର ପୂଜା ବିଧି। ଆମେ ସେହି ଲିଙ୍ଗରେ ଦୁବ, ବେଲପତ୍ର, ବରକୋଳି ପତ୍ର, ପଇତା, ଛିଟ କପଡ଼ା ସବୁକିଛି ପ୍ରଦାନ କରିବା, କାହିଁକି ନା ଆମେ ଏଠି ଉମା ମହେଶ୍ୱର ଦୁଇ ଜଣଙ୍କୁ ଆହ୍ୱାନ କରିକିରି, ଆବାହନ କରିକିରି ପୂଜା ବିଧି ଆରମ୍ଭ କରିଥାଉ। ସିନ୍ଦୁର, ଚନ୍ଦନ ସବୁକିଛି ପ୍ରଦାନ କରିଥାଉ। ଯେକୌଣସି ପୂଜା କଲେ ତ ଆମେ ନିହାତି କଳସ ବସାଇଥାଉ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, କଳସ ଉପରେ ଆମେ ପଇତାଟିଏ ଦେବା, ଛିଟ କପଡ଼ାଟିଏ ବାନ୍ଧିବା, କାହିଁକି ନା ଅଗ୍ରପୂଜ୍ୟ ହେଉଛନ୍ତି ଆମର ପ୍ରଭୁ ଶ୍ରୀ ଗଜାନନ। ତେଣୁ ଆଗ ଗଣେଶଙ୍କୁ ଆହ୍ୱାନ କରି, ଆବାହନ କରି ତାପରେ ଆମେ ପୂଜା ଆରମ୍ଭ କରିବା। ପୁରା ନିର୍ଜଳ କାଷ୍ଠା ଉପବାସ ହେଲେ କ'ଣ ହେବ, କିନ୍ତୁ ସେଇଦିନ ଟିକିଏ ବି ବାଧା ଲାଗିନଥାଏ, ଟିକିଏ ବି ଭୋକ ଶୋଷ ଲାଗିନଥାଏ। ମାନେ ପୁରା ସହୃଦୟରେ ଉମା ମହେଶ୍ୱରଙ୍କୁ ଆମେ ପୁରା ଏକଚିତ ମନରେ କରିଥାଉ ନା, ସେଥିପାଇଁ ଆମକୁ ଭୋକ ଶୋଷ ବି ଟିକେ ଲାଗିନଥାଏ। ଏହି ପୂଜାଟି ମାତା ପାର୍ବତୀ କରିଥିଲେ ପ୍ରଭୁ ଶିବଶଙ୍କରକୁ ପାଇବା ପାଇଁ। ବାଲି ତୃତୀୟା ଉପବାସର ଗୋଟିଏ ବ୍ରତ କଥା ବା ବ୍ରତ ବହି ଅଛି। ସେହି ବ୍ରତ ବହିଟିକୁ ଯଦି ଆପଣମାନଙ୍କର ବ୍ରାହ୍ମଣ ପୂଜା କରୁଛନ୍ତି, ତାହେଲେ ସେ ତ ନିହାତି ଗାନ କରିବେ। ନହେଲେ ଯଦି ଆପଣମାନେ ନିଜେ ନିଜେ ସଂକଳ୍ପ କରି ନିଜ ନିଜ ଗୃହରେ କରୁଛନ୍ତି, ତ ବାଲି ତୃତୀୟା ବ୍ରତ ବହି ନିଶ୍ଚୟ ପଢ଼ିବେ। ଏହି ବ୍ରତଟି ସ୍ତ୍ରୀମାନେ ବା ମହିଳାମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରି ଏହି ବ୍ରତଟି କରିଥାନ୍ତି, ଆଉ ପିଲାମାନଙ୍କ ମଙ୍ଗଳ କାମନା କରି ବ୍ରତଟି କରିଥାନ୍ତି। ଆଜିକାଲି ତ ଯାବତୀୟ ପ୍ରକାର ବେମାର, ବିଶେଷ କରି ଗ୍ୟାସ୍ ପ୍ରବଳ ସମସ୍ତଙ୍କର ବାହାରିଲାଣି। ତ ଆପଣମାନେ ଯଦି ଚାହିଁବେ ତ ପୂଜା ଶେଷ କରି, ରାତିରେ ପୂଜା ଶେଷ କରି ଆପଣମାନେ କିଛି ପଣା ପାଣି ପିଇପାରିବେ, କିନ୍ତୁ ଉପବାସ ରହିବାଟା ବିଧି ରହିଛି। ତ ଦେହ ଅସୁସ୍ଥତା ରହୁଛି ପ୍ରାୟ ସମସ୍ତଙ୍କର, ଦେହକୁ ଚାହିଁକିରି ବ୍ରତ କରିବେ। ତ ମୁଁ ଯାହା ଅଙ୍ଗେ ଲିଭେଇଛି, ଯାହା କରିଛି, ମୁଁ ସେଇ ବ୍ରତ କଥା ଆପଣମାନଙ୍କ ଆଗରେ କହିଲି। ତ ଆପଣମାନଙ୍କୁ ଯଦି, ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋର ଏହି ବ୍ରତ କଥାଟି ଆପଣମାନଙ୍କ ମନକୁ ଛୁଇଁଛି ଆଉ ଭଲ ଲାଗିଛି, ତେବେ ମୋର ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶିବଶମ୍ଭୁ, ଜୟ ବାବା ଉମା ମହେଶ୍ୱର ଲେଖିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯିଏ ମୋ ଚ୍ୟାନେଲ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଯେକୌଣସି ଭିଡ଼ିଓ ବି ଆପଣମାନଙ୍କ ପାଖକୁ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ନୋଟିଫିକେସନ୍ଟି ପହଞ୍ଚି ପାରିବ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଉମାଶଙ୍କର।